ତୁମକୁ ଗୋଲାପ ଫୁଲରେ ପୋତି ଦେବୁ। ଯଦି ଏଥର ତୁମେ ନ କର, ଆଉ କେବେ ଜଟଣୀ ଏରିଆକୁ ଯିବ, ଗୁହ କୁଣ୍ଡରେ ତୁମେ ଯେତେ ଅଫିସର ଯାଇଥିବ, କଲେକ୍ଟରଠୁ ଆରମ୍ଭ କରି ଯିଏ ଯାଇଥିବ, ଡୁବନ ଦେବୁ ଗୁହ କୁଣ୍ଡରେ। ନା ନା, ଆମେ ଠିକ୍ କରିଦେଇଛୁ ପାଣ୍ଡିଆନକୁ। ଏଥର ଆମେ ତାଙ୍କୁ କିଛି କରିବୁନି। କାହିଁ କରିବୁନି? ତାଙ୍କ ଜରିଆରେ ମୁଁ ହାରାହାରି 1200 କୋଟି ଟଙ୍କାର କାମ ଜଟଣୀ ଏରିଆରେ ଏଇନା ଚାଲିଛି। 450 କୋଟି ଟଙ୍କାରେ ପିଇବା ପାଣି ନେଇକି ଆମେ ଡେ ଆଣ୍ଡ ନାଇଟ୍ ପାଣି ଜଟଣୀରେ କରୁଛୁ। ଫ୍ଲାଇଓଭର କାମ ସରିଛି। ଗୋଟେ ପିତାପଲ୍ଲୀ ରୋଡ଼ 113 କୋଟି ଟଙ୍କା କାମ ଚାଲିଛି। ଦାରୁଠେଙ୍ଗରେ ଯେଉଁ ମଇଳା ଗଦିଆ ହେଉଥିଲା, 112 କୋଟି ଟଙ୍କା ଚାଲିଛି। ଗୋଟେ ଆମର ଇଏ କପିଳେଶ୍ୱର ଜଟଣୀ ରୋଡ଼ 85 କୋଟି ଟଙ୍କା ଚାଲିଛି। ତିରିମଲ ରୋଡ଼ 30 କୋଟି ଟଙ୍କା ସରିଗଲାଣି। ହଳଦିଆ ରୋଡ଼ ସରିଗଲାଣି। ଆମର ଗୁଡ଼ିଏ କାମ ଆମେ କରିଛୁ। ତାଙ୍କୁ ଏଥର କିଛି କରୁନୁ, କିନ୍ତୁ ତାଙ୍କୁ ୱାର୍ଣ୍ଣିଂ ଦେଇଛୁ। ଏଇ ନବୀନ ସରକାର ସମୟରେ ଆମର ସ୍ଥିତିବାନ ସମ୍ପତ୍ତି ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ଭୟଂସର, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାର, ଛଣର, ବେରୁଆ, ରାମଚନ୍ଦ୍ରପୁର, ଆମ ସମ୍ପତ୍ତି ସବୁ ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ବିକ୍ରି ଖର୍ଚ୍ଚ ହେଇପାରୁନି। 12 ବର୍ଷ ହେଇଗଲା। ଆମେ ଆନ୍ଦୋଳନ କରିବା, ଘେରାଉ କରିବା, ଜେଲ୍ ଯିବା। କ୍ୟାବିନେଟରେ ପାସ୍ ହେଇଛି ଆମ ଜମିକି ଫେରେଇ ଦେବା ପାଇଁ। ସବୁ ହେଇକିରି ପାଣ୍ଡିଆନ ଥୁଆ ହେଇଛି ଚିଫ୍ ମିନିଷ୍ଟର ପାଖରେ। ଯଦି ଏଥର କରିଦେଇ ଯିବ, କାରଣ ଆମେ ମରିଯାଉଛୁ। 12 ବର୍ଷ ହେଲା ଖର୍ଚ୍ଚ ବିକ୍ରି ହେଇପାରୁନି। ବାପକୁ ସୁଧ କରିପାରୁନୁ, ବାପ ମାଆକୁ ଟ୍ରିଟମେଣ୍ଟ କରିପାରୁନୁ, ଝିଅ ବାହା କରିପାରୁନୁ, ଗୋଟେ ଇନ୍ଦିରା ଆବାସ ଘର କରିପାରୁନୁ, ସ୍କୁଲ ଘର କରିପାରୁନୁ, ସରକାରୀ ଯୋଜନା କିଛି ହେଇପାରୁନି। ତୁରନ୍ତ ସମାଧାନ କରିବା ପାଇଁ ପାଣ୍ଡିଆନ ଆପଣଙ୍କୁ ନିବେଦନ କରୁଛି। କାଲି ପରଦିନ ଯେଉଁ ଯିବେ ଜଟଣୀ, ଆଜି ଯା ପୁରା ଖୋର୍ଦ୍ଧା ଜିଲ୍ଲା ଯାକ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଛାତ୍ରଛାତ୍ରୀଙ୍କୁ ସବୁ ଆଣିଛନ୍ତି ଜନତା ମଇଦାନ। କେତେ ପଇସା ବର୍ବାଦ ହେଉଛି, ହଁ, ଏଗୁଡ଼ା ଅତି ନିନ୍ଦନୀୟ। ସେଇ ପଇସା ଯଦି କେଉଁ କଲେଜକୁ ଦେଇଥାନ୍ତେ, କେଉଁ ଅଧ୍ୟାପକ ନାହାନ୍ତି ଦେଇଥାନ୍ତେ, କେଉଁ ମାଷ୍ଟର ନାହାନ୍ତି ଦେଇଥାନ୍ତେ, ବହୁତ କାମ ହୁଅନ୍ତା। ତଥାପି ଆମେ ଏଥର ପୁରା ମାତ୍ରାରେ କୌଣସି ପ୍ରକାର ଡିଷ୍ଟର୍ବ କରିବୁନି। ଅପେକ୍ଷା କରିଛୁ। ଯଦି ଆମ ସ୍ଥିତିବାନ ସମ୍ପତ୍ତି ନ ହୁଏ, ତାର ଜବାବ ନିଶ୍ଚୟ ଦେବୁ।